ଓଡ଼ିଶା ଭଏସ୍ ଆଦିବାସୀ ମେଳି ଶିମିଳିପାଳ ଜୈବ ମଣ୍ଡଳ ଅଞ୍ଚଳରୁ ଉଚ୍ଛେଦ ହେବ ବସ୍ତି, ଚିନ୍ତାରେ ଆଦିବାସୀ ଓ ଆଦିବାସୀ ବସ୍ତି ବାସିନ୍ଦା, ହାତଛଡ଼ା ହେବ ବାସସ୍ଥାନ, ହରାଇବେ ଜୀବିକା। ତେବେ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ପରେ ଶିମିଳିପାଳ ଜୈବ ମଣ୍ଡଳରେ ରହୁଥିବା ଆଦିବାସୀମାନେ ବସ୍ତୁଚ୍ୟୁତ ହେବା ସହିତ ନିଜର ଜୀବିକା ମଧ୍ୟ ହରାଇବେ, ଏନେଇ ଚିନ୍ତାରେ ଆଦିବାସୀ ପରିବାର। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ପ୍ରାୟ 93 ଗ୍ରାମର ଆଦିବାସୀ ପରିବାର ବସ୍ତୁଚ୍ୟୁତ ହେବାର ସମ୍ଭାବନା ଥିବାରୁ ଏହାକୁ ବିରୋଧ କରି ଏକଜୁଟ ହେବା ସହ ମେଳି ବାନ୍ଧିବା ଆରମ୍ଭ କଲେଣି ଆଦିବାସୀ ସମ୍ପ୍ରଦାୟ। ବସ୍ତି ଉଚ୍ଛେଦ ପ୍ରତିବାଦରେ ବାଙ୍ଗିରିପୋଷି ବ୍ଲକର ଦୋମୁହାଣୀଠାରେ 3 ପଞ୍ଚାୟତର ପ୍ରାୟ 2000 ଉର୍ଦ୍ଧ ଆଦିବାସୀ ଏକ ବିଶାଳ ସଭାର ଆୟୋଜନ କରିଥିଲେ। ଏଥିରେ ପେଶା ଗ୍ରାମସଭାରେ ପ୍ରତିଷ୍ଠାତା ପାଣ୍ଡୁ ହେମ୍ରମ, ଆଇନଜୀବୀ ତଥା ସମାଜସେବୀ ସୁଶୀଲ କୁମାର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଜେଏମ୍ଏମ୍ର ଓଜେନ ମୁର୍ମୁ, ଜିଲ୍ଲା ସଭାପତି ଫାଗୁ ହାସେଦା, ବରିଷ୍ଠ ନେତା ସାଉନା ମୁର୍ମୁ ଉପସ୍ଥିତ ଥିଲେ। ଏହି ମେଳିରେ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ସୁପ୍ରିମକୋର୍ଟ ତଥା କେନ୍ଦ୍ର ସରକାର ଜାରି କରିଥିବା ଏହି ଆଦେଶନାମାକୁ ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଅନ୍ୟପକ୍ଷରେ ଶିମିଳିପାଳକୁ ଜୈବ ମଣ୍ଡଳ ଘୋଷଣା କରାଯାଇଥିଲେ ମଧ୍ୟ ପୂର୍ଣ୍ଣ ମାନ୍ୟତା ପ୍ରଦାନ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟ ରହିଥିବା ସମସ୍ତ ବସ୍ତି ଉଚ୍ଛେଦର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ଅନୁମାନ କରାଯାଉଛି। ହେଲେ ଏଭଳି ନିଷ୍ପତ୍ତିର ଦୃଢ଼ ବିରୋଧ କରିଛି ଆଦିବାସୀ ସଂଗଠନ। ମୟୂରଭଞ୍ଜରୁ ଘାସିରାମ ବେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍। ଫାଗୁ ହାସଦା, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ଏ ଯୋଉ ଦମୁହାଳରେ ଯେଉଁ ଆଦିବାସୀ ମେଳି ହେଇଛି, ଠିକ 4-5 ଦିନ ତଳେ ବଡ଼ଗାଁ ହାଟ ପାଖରେ ଏଇଭଳିଆ ଭାବରେ ଆଦିବାସୀଙ୍କର ମେଳି ହେଇଥିଲା। ବର୍ତ୍ତମାନ ଆଦିବାସୀଙ୍କୁ କିଭଳି ଭାବରେ ତାଙ୍କର ଜମିରୁ ବେଦଖଲ କରାଯିବ, ସେଥିପାଇଁ ସରକାର NGO ମାନଙ୍କୁ ଦଲାଲ ସଜେଇ ସୁପ୍ରିମକୋର୍ଟରେ ବିଭିନ୍ନ ମାଲି ମକଦ୍ଦମା ଦାୟର କରୁଛନ୍ତି, ଏବଂ ସରକାର ଜାଣିଶୁଣିକି ସେ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାର ବେଳେ ଓକିଲ ଦେଉନାହାନ୍ତି, ସରକାର ତରଫରୁ ଯୁକ୍ତି ରଖୁନାହାନ୍ତି, ଯାହାଫଳରେ କି ଆଦିବାସୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଇନ ସବୁ ଯାଉଛି। ସେ ଆଟ୍ରୋସିଟି କଥା କୁହନ୍ତୁ, ବର୍ତ୍ତମାନ ଜଙ୍ଗଲ ଅଧିକାର ଆଇନ କଥା କୁହନ୍ତୁ, ଯେଉଁମାନେ ଆବାହନ କାଳରୁ ବର୍ଷ ବର୍ଷ ଧରି ସେମାନେ ପିଢ଼ି ପିଢ଼ି ଧରି ବର୍ତ୍ତମାନ ଜଙ୍ଗଲ ଇଲାକାରେ, ଜଙ୍ଗଲ ପାଦଦେଶରେ ସେମାନେ ବଞ୍ଚି ଆସୁଛନ୍ତି, ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ ବେଦଖଲ କରିବା ପାଇଁ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶିକରି ଯୋଜନା କରୁଛନ୍ତି ଆଦିବାସୀର ଅସ୍ତିତ୍ୱକୁ ଲୋପ କରିବା ପାଇଁ। ତାକୁ ବିରୋଧ କରି ବର୍ତ୍ତମାନ ଆଦିବାସୀ ଜନଜାଗରଣ, ବର୍ତ୍ତମାନ ପେଶା ଆଇନକୁ ମଧ୍ୟ ଆମେ ଫଲୋ କରିକିରି ଆଦିବାସୀଙ୍କୁ ବର୍ତ୍ତମାନ ଜାଗରଣ କରୁଛୁ। କାଲିକା ଦିନରେ ଆଦିବାସୀ ତାର ନିଜର ହକ୍ ପାଇଁ ଏବଂ ତାର ଏ ଅଞ୍ଚଳରେ ନିଜକୁ ଜାହିର କରିବା ପାଇଁ ସେ ବର୍ତ୍ତମାନ ସଂଗ୍ରାମ ଆରମ୍ଭ କରିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ତେଣୁ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଏମାନଙ୍କୁ 20 ଲକ୍ଷ ଆଦିବାସୀଙ୍କୁ ଭାରତବର୍ଷରେ ଜଙ୍ଗଲ ଇଲାକାରକୁ ଉଚ୍ଛେଦ କରାଯିବ ଏବଂ ଜୀବଜନ୍ତୁକୁ ସୁରକ୍ଷା ଦିଆଯିବ, ସେ କଥାକୁ କେବେ ହେଲେ ବି ଆଦିବାସୀମାନେ ତାକୁ ବରଦାସ୍ତ କରିବେ ନାହିଁ, ଏବଂ ନିଶ୍ଚିତ ଭାବରେ ଏ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଯିବ। ଆଗାମୀ ଦିନରେ ଏ ସରକାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଆଦିବାସୀକୁ, ତାଙ୍କର ଭାଷା ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦେବା ପାଇଁ ଯେଉଁ ଆରମ୍ଭ କରିଛନ୍ତି ଯୋଜନା, ତାକୁ ପଣ୍ଡ କରାଯିବ, ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଆଦିବାସୀମାନେ ତାଙ୍କର ଜାଗରଣ, ତାଙ୍କର ଭାଷା ସଂସ୍କୃତି ପରମ୍ପରା ଏବଂ ଏ ଅଞ୍ଚଳର ହକ୍କୁ ସାବ୍ୟସ୍ତ କରିବେ। ତେଣୁ ସେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ତାଙ୍କୁ ପ୍ରତ୍ୟାହାର କରନ୍ତୁ।